यस सर, थैंक यू सर, थैंक यू। अरे सुनो रे, सुनो रे, आम मान को छुट्टी मंजूर हो जाई छी। सतर ना कोन? हां सत। अरे वाह, जहा हेउ भगवान को दया रु छुट्टी मिली गला। 1.5 वर्ष हला घर मुह देखिनी, जहा हेउ एबे टिके देखिबे को मिलिबो। भगवान को नुह, आम मेजर को धन्यवाद दियो, नहले आर्मी रे चाकरी छुट्टी मिलबा बड़ भाग्य रो कथा रे भाई। से जहा भी हो एतर छुट्टी मिलजी माने गांर गोटे मस्ती होबो। कोन कहजो भाई माने? हां किशोर भाई अथरा घर को गले भाउजंग धरी गाड़ी रे घिरी घिरी करी बुलेबे। राजा भाई रो निर्बंध तो सरी जाईची, बाहागर बाकी अछि। आ राती रे टिके मोबाइल रे नग पिले भाई, मन तो खाली छाटी पिटी। कोन राजा, सेहिति पई बंटी दते काटी फायरिंग रेंज रे फास्ट हे गेला कि रे। अरे नारी माया बढ़ी पानी रे। नाही म किशोर भाई, सेमिति किछु नै, बंटी एबे नुआ नुआ प्रेम करछि त सेथि पई भलो फायरिंग करछि। बंटी त हमर बिराड़ी आखी बुझी बुझी खीर पिउछि। नाही बा भाई, सेमिति किछु नै, क्लासमेट सांगटा प्रेम प्रेम किछु नै। ए सांगो, से न पचला जाय तमे त खाउ न, से गुड नाइट न कला जाय तमे सोउ न, सकाळ सकाळ फोन करी तमको भाउज उठौछन। आउ ता पर भी सांगो, अबे को भाव जबे तू एठी समझ कर पोल खोलु जु रहिन तते दउ जी। अरे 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 रुको, अरे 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 छाड़ बंटी भाई, छाड़ रह रह बंटी भाई, का कॉल आसला। हां कुहो, मु तुम कथा रे राजी अछि, आई लव यू। तमे तहले राजी, मु बिलीव करि परुनी, आउ थरे कहो ना। आई लव यू। यस आई लव यू सो मच बंटी भाई। ये कौन है जी इतने खुशी? से मो लव को एक्सेप्ट करी नहीं छी। सतरे अरे इतने खुशी कौन भाई, कौन है जी, कौन हजे दे लगी भाई? किछि तो हजी गला, किछि भी मिली गला। हाउ हस मजा तो हैला, चलो कैंप बाड़े टिके जीबा। हाउ भाई तुम्हें चलो, आमे जाऊ छौ। हाउ ठीक अछि। अबे कौन है जी एमिते हसु छ, चिल्लो थिलो कौन भाई, कार कौन हजी गला? आम ए रिंकुर मना प्राण हजि जाइछि, आउ से गोटे नुआ साथीटे पाइछि। मो पेटलो भाई हसी हसी मो पेट दरद होइ गेलानी। यस सर, ओके सर। आओ अरे सतर ना कौन, ताल तो आज रात रे समस्त को पार्टी मिलिबो। हेला भाई हेला, समस्त को पार्टी मिलिबो हेला। जे राजा भाई किशोर भाई को गले बोथे कैंप रे थिले। कैंप रे आओ चलो ताले जीबा। किशोर भाई मन कौन दुख, किसी खराब खबर अछि कि? मृत्यु जा बेकर फूलमाल आ मशाणी जहार प्रिय स्थान, इच्छा जहार शहीद आख्या, तापाई ये दुनिया रे असुविधा किछि नै, किछि खराब खबर नुह रे। ताहले खबरटा कोन कहू न? आम समस्त छुट्टी कैंसल हो जाइछ, केवल तते छाड़ी आ समस्त को एलएसी जीवा को पड़िबो। मु भी छुट्टी कैंसल कर देबी, मु भी गांगु जीबिनी, पोस्टिंग हला दिन ठर मु गोटे भी गेम खेलिनी। एथरो ए सळा चाइना वाला सह टिके मुकाबला हे जाउ। मु जानी छी तू साहसी, हेले बे नुआ नुआ प्रेम करछु, टिके प्रेम रे भीजे तापर मरिबु। प्रेम गोटे झियो पाए मु मो मातृभूमि को विपद रे पकेई पळेबी, जेबे ठारु मु ए वर्दी पिंधि छी सेबे ठारु मोर गोटिए प्रेम आ गोटिए निशा, ताहा होची देश प्रेम आ गोटिए पण मातृभूमि रो सुरक्षा, ताकु एमिति छाडी मु जाई परिबिनी। हो हेला सुनो समस्ते, आमे एबे ही बाहर जिबा। हाँ भाई तुम्हें ठीक कहि छ, आमे एबे ही बाहर जिबा। एबे आमे समस्ते मातृभूमि पे प्रतिज्ञा नबा, ए माटी पे आमे जीवन दे दबा। भारत माता की जय।
ମଦନ ଭାଇ ଫଟୋ ଦେଲ? ହଁ ଦଉଛି ଦଉଛି। ମଦନ ଭାଇ। ହଁ ଭାଇ ଚା କପ୍ଟେ ଦେଲ? ହଁ ଦଉଛି ଦଉଛି। କଣ ରାଜୁ ଭାଇ, ସକାଳର ବ୍ରେକିଂ ନ୍ୟୁଜ୍ କଣ? ଖବରକାଗଜରେ କିଛି ବାହାରିଛି ନା ଖାଲି ଆଡଭର୍ଟାଇଜ୍? ନାଇଁ ରେ ଶୁଣୁ, ଆଜି ଭାରତ ଚୀନ ସୀମାରେ ଯୁଦ୍ଧର ପରିସ୍ଥିତି, ଆମର କିଛି ଯବାନ ଶହୀଦ ହୋଇଛନ୍ତି ଆଉ ତାଙ୍କର ବି କିଛି ମରିଛନ୍ତି। ଭାଇ ଏ ଚାଇନା ସେନାରେ ସବୁ ମଣିଷ ଅଛନ୍ତି ନା, ସବୁ ଅଭିବେଗୀ ରାକ୍ଷସ, ସେମାନଙ୍କ କର୍ମର ଫଳ ତ ସାରା ବିଶ୍ୱ ଭୋଗୁଛି, ତା ପରେ ବି ଯୁଦ୍ଧ, ବିଶ୍ୱାସଘାତକ। ହଁ ଶୁଣୁ, ତୁ ଠିକ୍ କହିଛୁ, ସେ ଶଳା ଚାଇନା ପାଇଁ ସାରା ବିଶ୍ୱ ସଙ୍କଟରେ ପଡ଼ିଛି, ତାଙ୍କମାନଙ୍କ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଇଚ୍ଛା ହେଉଛି ସେ ଚେପାନାକାକୁ ହଟ କରି ଫୁଲମାଳ ଟଙ୍ଗେଇ ଦେବାକୁ। ବେପାରୀ ଜାତି ସେମାନେ ହେଉଛନ୍ତି, ବେପାରୀ ଜାତି ନିଜର ବେପାର ପାଇଁ ସବୁକିଛି କରିପାରନ୍ତି, ଦରକାର ବେଳେ ସେମାନେ ପାଦ ଚାଟିବେ, ଅନ୍ୟ ବେଳେ ଚୁଟିକି ଧରିବେ। ଆରେ ଭାଇ, ଭାରତ ସହିତ ଯୁଦ୍ଧ କରିବାର କାରଣ କ'ଣ? ସବୁ ସେଇ ସୀମା, କେତେବେଳେ କହୁଛି ଡୋକ୍ଲାମ ମୋର, ତ କେତେବେଳେ କହୁଛି ଲଦାଖ, ପୁଣି ଅକ୍ସାଇ ଚୀନ ଉପରେ ନଜର, ନିଜ ସାମରିକ ବଳରେ ଅନ୍ୟକୁ ପରାଜିତ କରି ସେମାନଙ୍କ ଜାଗା ହଡ଼ପ କରିବାରେ ସେ ସିଦ୍ଧହସ୍ତ, ଏବେ ପୁଣି ସେ ସୀମା ବିବାଦ। ଆମ ଦେଶର ତ ଶକ୍ତି ଅଛି, ପରମାଣୁ ଅସ୍ତ୍ର ଅଛି, ମିସାଇଲ ଅଛି, ତାପରେ ବି ଆକ୍ରମଣ? ତୁ କ'ଣ ଭାବୁଛୁ ଚାଇନା କଥା ଜାଣିନି? ସେ ଠିକ୍ ଜାଣିଛି, ସେ ଭଲ ଭାବରେ ଜାଣିଛି ଏବେର ଭାରତ 1962ର ଭାରତ ନୁହେଁ ଯେ ଏହାଠାରୁ ଏତେ ସହଜରେ ଜିତିଯିବ, ଆଉ ତାପରେ ସେ ଭାରତର ଆଣବିକ ଅସ୍ତ୍ର ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ଅବଗତ, ଏଥର ଯଦି ଯୁଦ୍ଧ ହୁଏ ଭାରତ କଡ଼ା ଟକ୍କର ଦେବ। ହେଲେ ସେ ଯୁଦ୍ଧ କରିବାକୁ ଚାହୁଁଛି କ'ଣ ପାଇଁ? ଭାରତ ଏବେ ବିଶ୍ୱର ଏକ ଶକ୍ତିଶାଳୀ ଦେଶ, ଏସିଆରେ ଏବେ ତାର ସ୍ଥିତି ବଢ଼ି ବଢ଼ି ଯାଉଛି, ଚାଇନା ଏକଥାକୁ ସହିପାରୁନି, ତେଣୁ ଯୁଦ୍ଧ କରି ଆମ ଦେଶକୁ ଅନୁନ୍ନତ ରାଷ୍ଟ୍ର ରୂପେ ପରିଣତ କରିଦେବାକୁ ଚେଷ୍ଟା କରୁଛି, ସେ ଆମକୁ 50 ବର୍ଷ ତଳକୁ ନେଇଯିବାକୁ ଚାହୁଁଛି। ତାହେଲେ କ'ଣ ଏଥିରୁ ବଞ୍ଚିବାର କିଛି ଉପାୟ ନାହିଁ? ଉପାୟ ଅଛି, ତାକୁ ବୁଲେଟ୍ ସହ ୱାଲେଟ୍ର ପାୱାର ଦେଖାଇବାକୁ ପଡ଼ିବ, ତାର ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗି ଦେଇ ତାକୁ ପଙ୍କୁ କରିଦେବାକୁ ପଡ଼ିବ, ତେବେ ଯାଇ ଚାଇନା ସୁଧୁରିବ। ଆରେ କ'ଣ ନାଚୁ ଭାଇ, ସରଗରମ ଆଲୋଚନା? ଏଇ ବୟକଟ ଚାଇନା କଥା କହୁଥିଲି। ମଦନ ଭାଇ ଗୋଟେ ଚା ଦେଲ। ଆରେ ରାଜୁ, କ'ଣ କହୁଥିଲି ସେ ବୟକଟ ଚାଇନା କଥା? ଭାରତରେ ଜିନିଷ ବିକି ସେ ପଇସାରେ ଚାଇନା ଆମ ସୈନ୍ୟମାନଙ୍କ ପାଇଁ କବର ତିଆରି କରୁଛି, ହେଲେ ଆମ ଦେଶର ଜନତା ଚାଇନା ଜିନିଷ କିଣିବାରେ ବ୍ୟସ୍ତ। ଏ ଚା ନିଅନ୍ତୁ। ହଁ ରାଜୁ ଠିକ୍ କହିଛୁ, କ'ଣ କରିବାରେ, ଚାଇନା ଜିନିଷ ତ ଆମ ଜୀବନଶୈଳୀ ସହିତ ମିଶିସାରିଲାଣି, ତାକୁ କ'ଣ ଛାଡ଼ି ବଞ୍ଚିହେବ? ତାପରେ ଏ ଦେଖୁଛି ସ୍ମାର୍ଟଫୋନ୍ କେତେ ଶସ୍ତାରେ ମିଳୁଛି, ଆଉ ସେ ଟିକ୍ଟକ୍ ଆପ୍ର ମଜା। ବାହାରେ ମୋ ଦେଶର ଜନତା ଟିକ୍ଟକ୍ର ମଜା ପାଇଁ ସେନାର ମୁଣ୍ଡ ଦେବାକୁ ବି ପ୍ରସ୍ତୁତ, ତାଳି ମାରି ଅଭିନନ୍ଦନ ଜଣାଅ ରେ। କ'ଣ କହିଲ ମିଟୁ ଭାଇ, ମଜା? ତମ ଛୁଆର ଖେଳନାର ମଜା ପାଇଁ ଗୋଟେ ସୈନିକର ଛୁଆ ବାପ ଛେଉଣ୍ଡ ହେଇଯାଉଛି, ତମ ଛୁଆର ବାର୍ଥଡେରେ ପ୍ଲାଷ୍ଟିକ ଛୁରୀ ମ୍ୟାଜିକ୍ କ୍ୟାଣ୍ଡେଲର ଖୁସି ଜନ୍ମ ହେବା ଆଗରୁ ଗୋଟେ ଛୁଆର ବାପାକୁ ଛଡ଼େଇ ନେବ, ତମ ରୋଷେଇ ଘରର ଶସ୍ତା ଚାଇନା ସାମଗ୍ରୀ କେଉଁ ସୈନିକ ଘରର ରୋଷେଇ ବନ୍ଦ କରିଦେବ, ସେମାନଙ୍କ ପ୍ରତି ଏ ହେଉଛି କ'ଣ ଆମର ଭଲ ପାଇବା? ଆରେ ରାଜୁ ଏତେ ଇମୋସନ ହେଲେ ଚଳିବନି, ସେମାନେ ଅଛନ୍ତି ସୈନିକ, ସୀମା ସୁରକ୍ଷା କରିବା ସେମାନଙ୍କର କର୍ତ୍ତବ୍ୟ, ଆଉ ତମର କର୍ତ୍ତବ୍ୟ ଚାଇନା ଜିନିଷ କିଣି ଚାଇନାକୁ ଧନୀ କରିବା, ପ୍ରେମିକାକୁ ଖୁସି କରିବା ପାଇଁ ଆଜିର ଏ ଯୁବଗୋଷ୍ଠୀ କିଣୁଥିବା ଚାଇନିଜ୍ ପ୍ରଡକ୍ଟ କେବେ ବୁଝିପାରିବେନି, ଗୋଟିଏ ସୈନିକର ପ୍ରେମିକା ମନ୍ଦିରରେ ମୁଣ୍ଡ ବାଡ଼ଉଥିବ ତା ପ୍ରେମିକ ପାଇଁ, ମାଆର କାମ ହାଲୁକା କରିବା ପାଇଁ ଚାଇନିଜ୍ ଜିନିଷ କିଣୁଥିବା ପୁଅ ଗୋଟିଏ ମାଆର କୋଳରୁ ତା ପୁଅକୁ ଛଡ଼େଇ ନେଉଛି, ହେଲେ ଚାଇନା ଜିନିଷ କିଣି ଆମେ ଖୁସି ମନାଇବାରେ ବ୍ୟସ୍ତ, ଦୀପାବଳିରେ ନିଜ ଘରେ ଲିଚୁ ଲାଇଟ୍ ଜଳେଇବ ବୋଲି ଅନ୍ୟ କାହା ଘର ଅନ୍ଧାର କରିଦେଉଛ, ବାହାରେ ଯୁବଗୋଷ୍ଠୀ ବା। ଭାଇ ଏତେ କଥା ଯଦି ସରକାର ଏଗୁଡ଼ାକୁ ବ୍ୟାନ୍ କରିଦେଉନାହାନ୍ତି? ସରକାରଙ୍କର କିଛି ନୀତି ନିୟମ ଅଛି, ବିଶ୍ୱ ବାଣିଜ୍ୟର ନୀତି ଅଛି, ସରକାର ପଦକ୍ଷେପ ନେବା ଆଗରୁ ଆମେ ଯଦି ଚାଇନା ଜିନିଷ ବ୍ୟାନ୍ କରିଦେବା ତେବେ ତା ଅର୍ଥନୀତି ଦୁର୍ବଳ ହେଇଯିବ, ଆଉ ସେ ଯୁଦ୍ଧ କରିବ କ'ଣ? ତାହେଲେ ଆଜିଠୁ ସବୁ ଚାଇନା ଜିନିଷ ବ୍ୟାନ୍,
ଚାଇନାକୁ ଟଙ୍କାଟିଏ ବି ଦେବିନି। ଆଜିଠୁ ମୁଁ ଏ ମୋବାଇଲରୁ ଚାଇନା ଆପ୍ ଡିଲିଟ୍ କରିବି। ଯଦି ଏମିତି କଥା, ମୁଁ ଚାଇନା ଜିନିଷ କିଣି ମୋ ଯବାନମାନଙ୍କୁ ମୁଁ ଅସୁବିଧାରେ ପକାଇ ଦେବାକୁ ମୁଁ ଚାହୁଁନି। ମିଟୁ ଭାଇ, ସୀମାରେ ସୈନିକମାନେ ଅଛନ୍ତି ବୋଲି ଆମେ ଏଠି ଶାନ୍ତିରେ ଅଛେ, କଥା ହେଉଛେ, ଆଉ ସେମାନଙ୍କ ଉପରେ ମନ୍ତବ୍ୟ ଦେଉଛେ। ନହେଲେ ଏ ଯେଉଁ ଭାଷଣ ମାରୁଛ, ସେମାନେ ସୈନିକ ହୋଇପାରନ୍ତି, ହେଲେ ସେମାନେ ବି କାହାର ଭାଇ, କାହାର ପୁଅ, କାହାର ସ୍ୱାମୀ? ସେମାନଙ୍କ ପ୍ରତି ଆମର ଏହା ହେଉଛି କ'ଣ ସମ୍ବେଦନଶୀଳତା? ବାରେ ବା, ହେଲେ ହେଲେ ଫେଲେ କିଛି ନାହିଁ। ଆରେ ଦୋକାନୀ ସହ ଝଗଡ଼ା ହେଲେ ପରା ତା ଦୋକାନରୁ ତମେ ସଉଦା ଆଣୁନ, ଦେଶ କଥା ବେଳକୁ ପଛାଉଛ କାହିଁକି? ଯଦି ରକ୍ତରେ ଚିନ୍ ମିଶିଯାଇଛି ତାହେଲେ ମିଶାଅ, ହେଲେ ମୋ ଦେଶର ସୈନିକଙ୍କ ଛାତିରେ ଯିଏ ଗୁଳି ଫୁଟେଇଛି ମୁଁ ତାକୁ ଟଙ୍କାଟିଏ ବି ଦେବିନି, ତା ଅର୍ଥନୀତିକୁ ଦୁର୍ବଳ କରି ତାକୁ ବର୍ବାଦ କରିଦେବି। ଚାଲ ଭାଇ, ମୁଁ ବି ତୋ ସହିତ ଅଛି, ଆମେ ସମସ୍ତେ ମିଶି ଚାଇନାର ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗିଦେବା। ହଁ ଆଜ୍ଞା, ଆମରି ଦେଶରେ ଜିନିଷ ବିକି ଆମରି ଅର୍ଥରେ ଆମ ସୈନିକମାନଙ୍କ ପାଇଁ ମୂର୍ତ୍ତି ତିଆରି କରୁଛି, ତଥାପି ଆମେ ଚାଇନା ଜିନିଷକୁ ଛାଡ଼ିପାରୁନୁ। ଟିକ୍ଟକ୍ ଆପ୍ରେ ଖୁସି ମନେଇବା ପାଇଁ ଆମକୁ ସୁରକ୍ଷା ଦେଉଥିବା ସୈନିକମାନଙ୍କ ଘରେ ଦୁଃଖର ପାହାଡ଼ ଲଦି ଦେଉଛେ। ମୋବାଇଲରେ ଫଟୋର କ୍ଲାରିଟି ପାଇଁ ଜଣେ ସୈନିକର ଫଟୋରେ ଫୁଲମାଳ ଚଢ଼େଇ ଦେଉଛେ। କ'ଣ ଭାବୁଛନ୍ତି, ସୈନିକଟିଏ ଶହୀଦ ହୋଇଗଲେ ଆମର କ'ଣ ଗଲା? ଆପଣ ଭୁଲ ଭାବୁଛନ୍ତି, ଆପଣ ଧୀରେ ଧୀରେ ନିଜର ସୁରକ୍ଷା କବଚ ଛିଡ଼େଇ ଦେଉଛନ୍ତି। ଆଉ ଯେଉଁଦିନ ଏ କବଚ ସମ୍ପୂର୍ଣ୍ଣ ଛିଡ଼ିଯିବ ସେଦିନ ଆପଣଙ୍କ ରକ୍ତରେ ମାଟି ବି ଲାଲ ହୋଇଯିବ। ସବୁବେଳେ ସରକାର କାହିଁକି କରୁନାହାନ୍ତି ଭାବିବା ଅପେକ୍ଷା ନିଜେ କ'ଣ କରିବେ ଭାବନ୍ତୁ। ସରକାର ମଜବୁର ହେଲେ ଆପଣ ନୁହନ୍ତି, ତାପରେ ବି ସରକାର କିଏ? ଆପଣମାନଙ୍କ ଭୋଟରେ ହିଁ ସେମାନେ ଗାଦିରେ ବସିଛନ୍ତି। ଆପଣ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ସରକାର ବି ପରିବର୍ତ୍ତନ ହୋଇଯିବ। ତେଣୁ ଆଜିଠୁ ବୟକଟ୍ ଚାଇନା, ସେନା ବୁଲେଟ୍ରେ ଜବାବ ଦେବ, ଆଉ ଆମେ ୱାଲେଟ୍ରେ। ଚାଇନା ତାର ସମସ୍ତ ପ୍ରଡକ୍ଟ ଆମ ଦେଶରେ ବିକି ସେ ପଇସାରେ ଆମ ଦେଶର ସେନାମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ଆଜିଠାରୁ ପ୍ରତିଜ୍ଞା ନେବା ଯେ ଚାଇନାର ସମସ୍ତ ପ୍ରଡକ୍ଟକୁ ଆମେ ବର୍ଜନ କରିବା। ବୟକଟ୍ ଚାଇନା ପ୍ରଡକ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରି ହଲେଇ ଦିଅନ୍ତୁ।